ଜୟ ଜଗନ୍ନାଥ। ସମସ୍ତଙ୍କୁ ମନୋଜ ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ ଗୋଟିଏ ନୂଆ ଇନଫର୍ମେସନ୍ରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଦେବି। ରିଜର୍ଭ ବ୍ୟାଙ୍କର ଯେଉଁ ନୋଟିଫିକେସନ୍ ଆସିଛି, recruitment for the post of office attendants in Reserve Bank of India panel 2025। Application are invited from eligible candidate for 572 post office attendants ରେ। ଆର୍ବିଆଇର 572ଟି ପୋଷ୍ଟ ଅଫିସ୍ ଆଟେଣ୍ଡାନ୍ସର ବାହାରିଛି, ଯାହା ଆପଣ ବ୍ୟାଙ୍କର ୱେବସାଇଟ୍ ଯେଉଁ ଦେଇଛି ଦେଖିପାରୁଥିବେ। ସେଇ ବ୍ୟାଙ୍କ ୱେବସାଇଟ୍ ମାଧ୍ୟମରେ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲାଏ କରିପାରିବେ। ଏହା କେମିତି କରିବେ ନା, candidate are required to apply online through only through the bank website. Bank ୱେବସାଇଟ୍ରେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ଇଏରେ ଆପ୍ଲାଏ କରିବେ ନାହିଁ। ଆଉ ଟିକେ ଦେଖିବା ତଳକୁ ଆସିଲେ, ଏହାର ଷ୍ଟାର୍ଟିଂ ଡେଟ୍ ରହିଛି ୱେବ୍ ଲିଙ୍କ୍ ଓପନ୍, ମାନେ 15 ଜାନୁଆରୀ। 15 ଜାନୁଆରୀ ପାଖରୁ ଷ୍ଟାର୍ଟ ହେଇସାରିଛି, ଫେବୃଆରୀ 4 ପର୍ଯ୍ୟନ୍ତ ରହିବ। ପେମେଣ୍ଟ ଟେଷ୍ଟ ଫି ରହିବ ଜାନୁଆରୀ 15, ଫେବୃଆରୀ 4 ପର୍ଯ୍ୟନ୍ତ। Tentative date for online test March 28, ଫେବୃଆରୀ ଭିତରେ ରହିବ। ଆଉ ଟିକେ ଆସନ୍ତୁ, ସ୍କ୍ରୋଲ୍ କରି ଦେଖିବା ଡିଭାଇସ୍ ବିହାଇଣ୍ଡ। ହଁ, ଠିକ୍ ଅଛି। ହଁ, ଦେଖନ୍ତୁ, ଏଇଠି ସବୁ ଟେଣ୍ଟେଟିଭ୍ କେଉଁଠି କେତେଟା ଭେକେନ୍ସି ଅଛି, ତାହା ଏଠି ମେନସନ୍ କରିଦିଆଯାଇଛି। ଭୁବନେଶ୍ୱରରେ ଟୋଟାଲ୍ ଅଛି 36ଟା। ଏମିତି ଆଉ ସବୁ ଇଏରେ ଆପଣ ଦେଖିପାରିବେ। ଷ୍ଟେଟ୍ରେ ଟୋଟାଲ୍ ଆମେ ଯଦି ଦେଖିବା, 572ଟା ଭେକେନ୍ସି ଅଛି। ଆଉ ଟିକେ ସ୍କ୍ରୋଲ୍ କଲେ ଦେଖିପାରିବା, ଟିକେ ଅପେକ୍ଷା କରନ୍ତୁ। ଯାହାର କ୍ୱାଲିଫିକେସନ୍ ରହିଛି କେବଳ ଓନ୍ଲି କେବଳ 10th pass. ଭୁବନେଶ୍ୱରରେ ଦେଖିପାରୁଥିବେ, you ଆର୍ରେ କେତେ, ଏସିର କେତେ, ଏସଇବିସିର କେତେ, ଯାହା ରହିଥିଲା। ଟୋଟାଲରେ you ଆର୍ କେତେ, ଏସିର କେତେ, ଏସ୍ଟିର କେତେ, ଟୋଟାଲ୍ ହେଉଛି ଆମର 572 ହେଲା। ଦେଖିକି ଆପଣମାନେ ଯଦି ଆପ୍ଲାଏ କରିବା କଥା, ଆପଣମାନେ ଆପ୍ଲାଏ କରିଦେବେ ଆଉ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେନି। ଆଉ ଟିକେ ସ୍କ୍ରୋଲ୍ କଲେ ଦେଖିପାରିବା, ଆଉ ଟିକେ ଡିଟେଲ୍ସରେ ଦେଖିବା କ'ଣ ଲେଖା ହେଇଛି। Bank reserve right to increase, decrease. ଏବେ ଯଦି ଆପ୍ଲିକାଣ୍ଟ ଅଧିକା ହୁଅନ୍ତି, ବ୍ୟାଙ୍କ ମଧ୍ୟ କ'ଣ ଆର୍ବିଆଇ ପୋଷ୍ଟଟାକୁ ଇନକ୍ରିଜ୍ ମଧ୍ୟ କରିପାରେ। ଯଦି ଆପ୍ଲିକେସନ୍ କମ୍ ହୁଅନ୍ତି ଆପ୍ଲିକାଣ୍ଟ, ତାହେଲେ ଡିକ୍ରିଜ୍ ମଧ୍ୟ କରିପାରେ। ହେଲା ବେଷ୍ଟ ତ ଯେଉଁ ଇନକମ୍ ସାର୍ଟିଫିକେଟ୍ଟା ଫାଇନାଲ୍ ଇୟର୍ ଏଫ୍ ୱାଇ 2024-25 ରହିଥିବା ଦରକାର, 23-24 ରହିଥିବା ଦରକାର ଆଣ୍ଡ 22-23ରେ ଇସ୍ୟୁଡ୍ ବାଇ 1 ଏପ୍ରିଲ 2025 ସୁଦ୍ଧା ଆପ୍ଲାଏ ହେଇଥିବା ସାର୍। ଆଉ ଶେଷରେ କହି ରଖିବି, ଏହାର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 4 ତାରିଖ। 4 ତାରିଖ ପୂର୍ବରୁ ସମସ୍ତେ ଆପ୍ଲାଏ କରି ନେବେ। ଆଉ ଟିକେ ସ୍କ୍ରୋଲ୍ କରିବା, ଆଉ ଟିକେ ଇନଫର୍ମେସନ୍ କ'ଣ ଅଛି ଦେଖିବା, ଯାହା ମୁଁ ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ୟା ମାଧ୍ୟମରେ ଦେଇପାରିବି। ଟିକେ ସ୍କ୍ରୋଲ୍ କରିକି ଯିବା ତଳକୁ ତଳ। ଏଚ୍ ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବି ଆର୍ ପି ଡବ୍ଲ୍ୟୁ ଡି act 2016 ଅନୁସାରେ ଯେଉଁ ଆମର ରହିଲେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବି କିଛି ରହୁଛି ରିଜର୍ଭେସନ୍, ପି ଡବ୍ଲ୍ୟୁ ଡି ପିଲାମାନଙ୍କ ପାଇଁ। ଆଉ ଟିକେ ସ୍କ୍ରୋଲ୍ କରିବା, କ'ଣ ଅଛି ଦେଖିବା ଇନଫର୍ମେସନ୍, ଯାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିବି ବୋଲି ଆଶା କରେ। ଦେଖନ୍ତୁ, ଏସ୍ ସି ଏସ୍ ଟି reservation ରହୁଛି। ଏସ୍ ସି ଏସ୍ ଟି ବାଇ 5 ବର୍ଷ ଅପ୍ ଟୁ 13 ବର୍ଷ ପର୍ଯ୍ୟନ୍ତ, ଅଦର ବ୍ୟାକୱାର୍ଡ଼ ପାଇଁ 3 ବର୍ଷ ଅପ୍ ଟୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ପି ଡବ୍ଲ୍ୟୁ ଡି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଏକ୍ସଟ୍ରା ରହୁଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏହାର ହେଉଛି, ଦେଖନ୍ତୁ, ସିଲାବସ୍ଟା ରହୁଛି ରିଜନିଂ 30 କ୍ୱେଶ୍ଚନ୍ 30 ମାର୍କ, ଜେନେରାଲ୍ ଇଂଲିଶ 30 question 30 mark, general awareness 30 question 30 mark, numerical ability 30 question 30 mark. Total ରହୁଛି 120 କ୍ୱେଶ୍ଚନ୍, 120 ମାର୍କ, 90 ମିନିଟ୍ର ସମୟ। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଆପଣ ଯେଉଁ ଲାଙ୍ଗୁଏଜ୍ରେ ପ୍ରୋଫିସିଏନ୍ସି ଅଛନ୍ତି, ସେଇ ଲାଙ୍ଗୁଏଜ୍ ପାଇଁ ଆପ୍ଲାଏ କରିବେ। ଧର ଓଡ଼ିଶା ପିଲା ଭୁବନେଶ୍ୱର ପାଇଁ କରିବେ, ଓଡ଼ିଆରେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଏ ହେଉଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଆଉ ତାପରେ ଆଉ ଟିକେ ସ୍କ୍ରୋଲ୍ କରିବା, ଆଉ ଟିକେ କ'ଣ ଅଛି। ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ଷ୍ଟାର୍ଟିଂ ସାଲାରୀ କେତେ ରହିବ? ବେସିକ୍ ପେ 24,250 ଟଙ୍କା ପର୍ ମନ୍ଥ ରହିବ। ଆଉ ଏହା ଆଟେଣ୍ଡାନ୍ସ will be ଏପ୍ରୋକ୍ସିମେଟଲି 46,029 ଟଙ୍କା ପର୍ ମନ୍ଥ ରହିବ। ବଢ଼ିବା ଟିକେ, ଡି ଏଚ୍ ଆର୍ ସବୁ ମିଶିକି ଆପଣଙ୍କର 46,029 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଭଲ ପୋଷ୍ଟ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବି। ହାଉସ୍ ରେଣ୍ଟ 15%, ଏସବୁ ଏଡ଼୍ ହେଇକି ଆପଣଙ୍କର ଟୋଟାଲ୍ ଏଭରେଜ୍ ମାନେ ମୋଟ ସାଲାରୀ ହେଇଯିବ 46,029 ଟଙ୍କା ପର୍ ମନ୍ଥ। ଆପଣ ଭାବିବେନି ଇୟର୍ରେ। ଆଉ ରିଜର୍ଭ ବ୍ୟାଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ଟା, ଆଉ ଏଇଟ୍ ପେ ଲାଗୁ ହେଲେ ଆପଣ ବହୁତ ପାଇବେ। ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।